ନୀଳକଣ୍ଠ ମହାଦେବ ମନ୍ଦିର। ଆମେ ଆଜି ସେଠିକି ଯିବା। ଏଇଟା କୋଉଠି ନା ଉତ୍ତରାଖଣ୍ଡରେ ଅଛି। ଆମେ ଯିବା ଆଉ କଣ ପାଇଁ ନା ଏଇଟା ହେଇଛି ସେଟା ତ ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି। ଏବଂ ଯିବା ବେଳେ ଯୋଉ ବାଟରେ ଯୋଉ ଭୟାନକ ଭୟାନକ ଦୃଶ୍ୟ, ଯୋଉ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଯୋଉ ଦେଖି ଦେଖି ଯିବା, ଆଗେ ସେଟା ଦେଖି ଦେଖି ଯିବା, ତାପରେ ପଛରେ ମୁଁ କହିବି କି କଣ ପାଇଁ ଆପଣ ୟା ନାଁଟା ନୀଳକଣ୍ଠ ମହାଦେବ ଦିଆହେଲା। ଜାଣିଛ ଯୋଉ ଲ୍ୟାଣ୍ଡ ସ୍ଲାଇଡିଙ୍ଗ ହୁଏ, ଏଇ ଦେଖନ୍ତୁ ଏଇପଟ ସାଇଡରେ ହିଁ ସବୁ ଲ୍ୟାଣ୍ଡ ସ୍ଲାଇଡିଙ୍ଗ ହେଇଥିଲା ମାନେ ଆଗରୁ ହେଇଛି। ବାକି ଭଲ ଆମେ ଯୋଉ ଟାଇମରେ ଯାଇକି ପହଞ୍ଚିଥିଲୁ ବା ଆମ ଯୋଉ ଟାଇମରେ ଯାଉଥିଲୁ ସେଇ ଟାଇମରେ ଏଗୁଡା ସବୁ କିଛି ବି ହେଇନାହିଁ। ଖାଲି ଆମେ ଦେଖି ଦେଖି ଗଲୁ। ସେ ଡ୍ରାଇଭର ଭାଇ ଯେ ବହୁତ ଭଲ ଲୋକଟା, ସେ ଆମକୁ ଦେଖି ଦେଖି ନେଲା। ଭାଇ ଯାହା ହଉ ତମେ ଠିକ ଟାଇମରେ ଆସିଛ, ଆଉ ଏଇ ଟାଇମରେ ଆସିଛ ବୋଲି ଆରାମରେ ତମେ ଯାଇକି ଦେଖି ପାରୁଛ। ଯଦି ଲେଟ୍ କରିକି ଆସିଥାନ୍ତ ବହୁତ ଭିଡ ବି ହେଇଥାନ୍ତା, ଆଉ ପୁଣି ଏଗୁଡା ସବୁ ତମେ ଦେଖି ବି ପାରିନଥାନ୍ତ। ଓହୋ, ଏଇଟା ସବୁ ଯୋଉ ଆପଣ ଦେଖୁଛନ୍ତି ସବୁ ପାହାଡ ଉପରେ 32 କିଲୋମିଟର। ଋଷିକେଶରୁ ଏଟା ହଉଛି 32 କିଲୋମିଟର ହେଲା। ଏସବୁ ପାହାଡ ପର୍ବତ ଆପଣ ନିଜେ ବି ଦେଖନ୍ତୁ। ପୁଣି ଦେଖନ୍ତୁ ଏଇ ଯୋଉ ସାଇଟରେ ଅଛି ନା କି, ଏଇଟା ଦେଖନ୍ତୁ ଏଟା ବି ସେ ଲ୍ୟାଣ୍ଡ ସ୍ଲାଇଡିଙ୍ଗ ହେଇଛି। ଏଟା ସବୁ ପାହାଡ ଉପରେ ସବୁ ଯେତିକି ସବୁ ଅଛି ସବୁ ପାହାଡ ଉପରେ। ଦୋକାନ ବଜାର ଯାହା ବି ଅଛି ସବୁ ପାହାଡ ଉପରେ ଅଛି। ଦେଖନ୍ତୁ ସେ ଦିଆଲିଟା ଦିଆ ହେଇଥିଲେ ସେଇଗୁଡା ଆଗରୁ ଲ୍ୟାଣ୍ଡ ସ୍ଲାଇଡିଙ୍ଗ ହେଇଛି। ମାନେ ଦେଖନ୍ତୁ କୋଉ ଡର ଜାଗା, ମାନେ ପାହାଡ ଉପରେ ପୁରା ଏଇ ଘର ଦ୍ୱାର ଯାହା ବି ହେଇଛି ସବୁ ପାହାଡ ଉପରେ ହେଲା। ଷ୍ଟୋରି ଯୋଉ କହୁଥିଲି ବା କହିବି ବୋଲି, ଷ୍ଟୋରି ସମୁଦ୍ର ମନ୍ଥନ ହେଇଥିଲା। ସମୁଦ୍ର ମନ୍ଥନ ଟାଇମରେ ଯୋଉ ବିଷ ବାହାରି ଥିଲା, ସେ ବିଷକୁ ଭଗବାନ ଶିବ ପିଇ ଦେଇଥିଲେ। ସେଇ ନାଁ ଅନୁସାରେ ଭଗବାନଙ୍କ ନାଁ ଏଇଠି ନୀଳକଣ୍ଠ। ଭଗବାନଙ୍କ ନାଁ ଅନୁସାରେ ଏଇଟା ଏଇ ମନ୍ଦିରଟା ସ୍ଥାପନ ହେଇଛି। ବୁଝିପାରିଲେ କି ନାଇଁ? ଏଇଟା ଦେଖନ୍ତୁ ସବୁ ଏଇଟା ଉପରେ ଉପରେ ସବୁ ହେଲା। ଏଇଠି ଆମେ କଣ କଲୁ, ଜୋତା ସବୁ ରଖିଦେଲୁ। ଜୋତା ରଖିଦେଇକି ଏଇ ମନ୍ଦିର ଯେତିକି ସବୁ ଦୋକାନ ଅଛି, ଦୋକାନ ବାଟେ ଦେଇକି ଆମେ ଭିତରକୁ ଯିବା। ତାକୁ ଟିକେ ହାଇ ସ୍ପିଡ କରିଦେଇଛି ହେଲା, କାରଣ ବହୁତ ବାଟ ଥିଲା ଭିତରକୁ ଯିବା ପାଇଁ। ମୁଁ ଆଉ ଟିକେ ହାଇ ସ୍ପିଡ କରିଦେଲି ଆଉ। ମାନେ ମନ୍ଦିର ଭିତରକୁ ଯିବାକୁ ହେଲେ ଦୋକାନ ବଜାର ପାର ହେଇଯିବାକୁ ପଡିବ। ତାପରେ ଲାଇନରେ ଆମେ ଯାଇକି ଠିଆ ହେଇଗଲେ। ଆମେ ଯାଇକି ବର୍ତ୍ତମାନ ଲାଇନରେ ଠିଆ ହେଇଯାଇଛନ୍ତି। ଟିକେ ଷ୍ଟାଇଲ ମାରିବା ପାଇଁ ଟିକେ ଫଟୋ ଫଟୋ ଉଠଉଛି। ଅବଶ୍ୟ ଫଟୋ ଆଲାଉ ଅଛି। ଏ ଗଙ୍ଗା ବାପା ହାତ ହଲଉଛନ୍ତି। ମା ବି ଠିଆ ହେଇଛନ୍ତି, ବୋଉ ଠିଆ ହେଇଛି, ବାପା ଠିଆ ହେଇଛନ୍ତି। ହେଇ ଆସିଗଲା, ମୁଁ ସେଲଫି ନେଇଯାଉଛି। ହଉ ଚାଲ ଧୀରେ ଧୀରେ ଆମେ ମନ୍ଦିର ଭିତରକୁ ପ୍ରବେଶ କରିବା। ନୀଳକଣ୍ଠ ମହାଦେବ ମନ୍ଦିର ପାହାଡ ଉପରେ ଅଛି। ଏଇଟା ପୁରା ଏଇଟା ଭାଗ୍ୟରେ ଥିଲେ ଆମେ ଏଠିକି ଆସି ହବ। ଏଇଟା ସରିଲା ପରେ ଆମେ ୟା ଉପରକୁ ଯିବା। ବାହାରୁ ୟାର ଦୃଶ୍ୟ ଟା ଦେଖେଇ ଦଉଛି ମନ୍ଦିର ଟା କେମିତି ଦେଖିବାକୁ, ତମେ ନିଜେ ବି ଦେଖିଦିଅ। ଏଇଟା ହଉଛି ବାହାରର ମନ୍ଦିର, ମାନେ ମନ୍ଦିରକୁ ବାହାରେ ଦେଖିଲେ ଏମିତି ହିଁ ଦେଖା ଯାଉଛି। ଏଇଟା ସାରିଲା ପରେ ଆମେ ଉପରକୁ ଯିବା। ବସିକି ଡିସ୍କସନ ଚାଲିଛି। ବୋଉ, ଅପା, ବାପା, ମା ସବୁ ଠିଆ ହେଇଛନ୍ତି। ତାପରେ ଆମେ ବାହାରିଲୁ ଉପରକୁ, ଆହୁରି ଉପରକୁ ଯିବା ପାଇଁ। ମାନେ ଯୋଉ ଉପରେ ଅଛି ହନୁମାନ ମନ୍ଦିର, ସେ ହନୁମାନ ମନ୍ଦିର ଯିବା ପାଇଁ ଆମର ଗଙ୍ଗା ବାପାଙ୍କର ମୋର ବାହାରିକି ପଳେଇଆଇଲୁ। ବହୁତ ବାଟ ଥିଲା ବୋଲି ସେମାନେ ଆସିଲେନି। ମାନେ ପାହାଚ ଗୁଡାକ ବହୁତ ଉଚ୍ଚା ଉଚ୍ଚା ଥିଲା ନା, ତ ସେଥିପାଇଁ ଆଉ ସେମାନେ ଆସିଲେନି। ବହୁତ କଷ୍ଟ ହଉଥିଲା ହେଲା, କଣ କରିବା। କିନ୍ତୁ ଭଲ ବି ଲାଗୁଥିଲା, ସିନେରୀ ଟା ପୁରା ବୋବାଲ ଲାଗୁଥିଲା। ଧୀରେ ଧୀରେ ଉଠି ଉଠି ଆସୁଛୁ। ଗଙ୍ଗା ବାପା ଆସ୍ତେ ଆସ୍ତେ ଚାଲୁଛନ୍ତି, ମୁଁ ବି ଚାଲିଛି। ସିନେରୀ ଟା ପୁରା ଏଞ୍ଜୟ କରି କରି ଚାଲିଛୁ। ଫଟୋ ତ ଆମେ ବହୁତ ଉଠେଇଛୁ, କିନ୍ତୁ ହାଲକା ହାଲକା ଫଟୋ ହିଁ ରଖିଛୁ ଆଉ। ଏଠି ଗଲେ ସେମାନେ ହନୁମାନ ମନ୍ଦିର ପଡିବ। ଏଇଠୁ ଉପରୁ ଯୋଉଗୁଡାକ ମାନେ ତଳକୁ ଦେଖିଲା ବେଳକୁ ଘର ସବୁ ଛୋଟିଆ ଛୋଟିଆ ଦେଖନ୍ତୁ। ମାନେ କୋଉ ଭଳିଆ ହେଇଛି ଦେଖନ୍ତୁ, ପାହାଡ ଉପରେ ସବୁ ଘର। ମାନେ ଏଇ ଯୋଉ ଜାଗାରେ ଆମେ ଠିଆ ହେଇଛୁ ଏଇଠି ବି ଲୋକ ରହୁଛନ୍ତି। ଆମେ ସେ କଥା ହେଲୁ, 4-5 ଜଣ ଲୋକ ଥିଲେ। ରାତିରେ ଏମାନେ ସେ ରହୁଛନ୍ତି। ଏମାନେ ଚଢି ଚଢି ପୁରା ଜଙ୍ଘ ବଥା ହେଇଗଲେଣି। କୋଉଟା ଚଢୁଛି ଦେଖନ୍ତୁ,
पूरा हालिया ହେଇଗଲାଣି। ଆଉ ଉପରେ ଯୋଉ ପହଞ୍ଚି ସାରିଲା ପରେ ଯୋଉ ଦୃଶ୍ୟ ଅଲଗା ପ୍ରକାର ପୁରା ଅଲଗା ପ୍ରକାର ଆପଣ ନିଜେ ଦେଖୁନାହାନ୍ତି ମାନେ ପାହାଡ ଉପରେ ସବୁ ଘର। କିଛି ସମୟ ଭିତରେ ବର୍ଷା ଆସିଯିବ ସେଇଥିପାଇଁ ଦୌଡ଼ିକି ପଳେଇ ଆସିଲୁ ରିଟର୍ନ ଯେତେବେଳେ କଲୁ ଦୌଡ଼ିକି ପଳେଇ ଆଇଲୁ। ଦେଖନ୍ତୁ ମାନେ ବାଦଲକୁ ପୁରା ବାଜୁଛି ଯେମିତି ମାନେ ପାହାଡ ଟା। ଓହ ହ୍ୱାଟ ଏ ବିୟୁଟିଫୁଲ। ଆପଣ ନିଜେ ଦେଖନ୍ତୁ ଆଉ ମାନେ ଇମାଜିନ କରନ୍ତୁ ମୁଁ ସେଇ ଜାଗାରେ ଥିଲି ଆଉ ଫିଲ୍ ଟା କେମିତି ପ୍ରକାର ହଉଥିବ। ଅଲଗା ପ୍ରକାର ଜାଡ କହନ୍ତି। ପାହାଡ ଉପରେ ସବୁ ଘର ଅଛି ଘର ସବୁ ଟିକିଲ ଟିକିଲ ଦେଖାଯାଉଛି। ଓ ओके बाय थैंक यू वेट फॉर नेक्स्ट वीडियो बाय बाय।